ଫାଇଲେରିଆ ରୋଗ ନିରାକରଣ ପାଇଁ ଆସନ୍ତା 10 ତାରିଖରୁ ଜିଲ୍ଲାବ୍ୟାପୀ ଆରମ୍ଭ ହେଉଥିବା ସାମୂହିକ ବାତ ଜ୍ୱର ଫାଇଲେରିଆ ଔଷଧ ସେବନ ସହ ଜାତୀୟ କୃମିନାଶକ କାର୍ଯ୍ୟକ୍ରମ ନିମନ୍ତେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଜିଲ୍ଲାର 5ଟି ପୌରାଞ୍ଚଳ ଓ 12ଟି ବ୍ଲକରେ ପ୍ରାୟ 25 ଲକ୍ଷ ଲୋକଙ୍କୁ ଡିଇସି ଏବଂ ଆଲବେଣ୍ଡାଜଲ ବଟିକା ସେବନ କରାଇବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ। ଅନ୍ୟାନ୍ୟ ଜିଲ୍ଲା ତୁଳନାରେ ବାଲେଶ୍ୱର ଜିଲ୍ଲାରେ ଫାଇଲେରିଆ ନିୟନ୍ତ୍ରଣାଧୀନ ଥିବାବେଳେ ଉପକୂଳ ଅଞ୍ଚଳରେ ଅଧିକ ଫୋକସ୍ କରାଯାଉଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏନେଇ ଆସନ୍ତା 10 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ବାତ ଜ୍ୱର ଓ 17 ତାରିଖ ପର୍ଯ୍ୟନ୍ତ କୃମିନାଶକ ଔଷଧ ସେବନ ପାଇଁ ନିଷ୍ପତ୍ତି ନିଆଯାଇଛି। ସ୍ୱାସ୍ଥ୍ୟକର୍ମୀଙ୍କ ସମେତ ଅଙ୍ଗନବାଡ଼ି ଏବଂ ଆଶାକର୍ମୀଙ୍କୁ ଏହି ଔଷଧ ସେବନ କାର୍ଯ୍ୟକ୍ରମରେ ନିଯୁକ୍ତି କରାଯିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ମଶାବଂଶ ବୃଦ୍ଧି କରୁଥିବା ଜଳାଶୟ ତଥା ଖାଲୁଆ ଅଞ୍ଚଳର ଉଦ୍ଧାର ସହ ବ୍ୟବହାର ଉପରେ ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ଏନେଇ ଅଧିକ ବାତ ଜ୍ୱର ହେଉଥିବା ଜିଲ୍ଲାର ବାଲିଆପାଳ ବ୍ଲକର ଗୋଟିଏ ପଞ୍ଚାୟତକୁ ପରୀକ୍ଷାମୂଳକ ଭାବେ ନିଆଯାଇଛି। ସମ୍ପୃକ୍ତ ପଞ୍ଚାୟତର ଖାଲୁଆ ଅଞ୍ଚଳକୁ ପୁନରୁଦ୍ଧାର କରାଯିବା ସହ ଏଥିରେ ମାଛ ଚାଷ ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି ଜିଲ୍ଲାପାଳ କହିଥିଲେ। ଏହି ପାଇଲଟ ପ୍ରକଳ୍ପର ସଫଳତା ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଅବଗତ କରାଯିବା ସହ ପରବର୍ତ୍ତୀ ସମୟରେ ସମଗ୍ର ଜିଲ୍ଲାରେ ଏହିଭଳି ଜଳ ସଂରକ୍ଷିତ ସ୍ଥାନର ବ୍ୟବହାର କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେଠି ଥିଲା ଡିସିଜ୍ର ଯେଉଁ ପ୍ରିଭିଲାନ୍ସ ଥିଲା ସେଇଟା କମିଛି ବାଲେଶ୍ୱରରେ, ସବୁ ଅଲ୍ ଓଭର୍ ଇଣ୍ଡିଆ ଓଡ଼ିଶା କମିଛି। ବଟ୍ ଆମର ଯେଉଁ ସ୍ପେସିଫିକ୍ ଏରିଆ ଅଛି କୋଷ୍ଟ କ୍ୟାନେଲ୍ରୁ କୋଷ୍ଟ ପର୍ଯ୍ୟନ୍ତ ସେ ଭିତରେ ଏବେ ବି ପ୍ରିଭିଲାନ୍ସ ଅଛି। ତ ସେଥିପାଇଁ ଆମେ ସବୁ ଓଡ଼ିଶା ସବୁ ବାଲେଶ୍ୱରରେ ପୁରା ଜିଲ୍ଲାରେ ଏମ୍ ଡି ଏ ପ୍ରୋଗ୍ରାମ୍ 10 ତାରିଖକୁ ଆରମ୍ଭ ହେବ, 19 ସୁଦ୍ଧା ଶେଷ ହେବ। ସବୁ ସ୍କୁଲ୍ସରେ ସବୁ ଅଙ୍ଗନବାଡ଼ି କେନ୍ଦ୍ରରେ ଘରେ ଘରେ ଯାଇକି ବି ଆମର ଅଙ୍ଗନବାଡ଼ି ମାଆ ମାନେ ସବୁବେଳେ ଆମକୁ ବହୁତ ହେଲ୍ପ କରୁଛନ୍ତି, ସେଇଟା ଏ ବର୍ଷ ବି ହେବ। ୟା ସହିତ ଆମେ ଗୋଟେ ପ୍ରିଭିଲାନ୍ସ ପାଇଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଗୋଟେ ଜିପି ଆମେ ଆଇଡେଣ୍ଟିଫାଏ କରିବୁ, ଯେଉଁ ଜିପିରେ ଯେଉଁ ୱାଟର୍ ବଡିଜ୍ ଅଛି ସେ ସବୁ ୱାଟର୍ ବଡିଜ୍କୁ ଆମେ ରେନୋଭେଟ୍ କରିବୁ ଅର୍ ସେଠି ଆମେ ଫିଶ୍ କଲ୍ଟିଭେସନ୍ ପାଇଁ ଫିଶ୍ କଲଚର୍ ପାଇଁ ଦେଇଦେବୁ। ସୋ ଦ୍ୟାଟ୍ ଏ ବ୍ରିଡିଂ ଯେଉଁ ହେଉଛି ମସ୍କିଟୋର ସେଇଟା ବି ହେବନି, ଆମେ ତାକୁ ଗୋଟେ ପାଇଲଟ୍ ବେସିସ୍ରେ ଏବେ ଗୋଟେ ଜିପିରେ କରିବୁ ଅର୍ ଯେତେବେଳେ ସେଇଟା ଯଦି ବହୁତ ଭଲ ରେଜଲ୍ଟ ଆସିଲା ଆମେ ନିଶ୍ଚୟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ଜଣାଇବୁ ଏସବୁ ଜିପିସ୍ରେ କରିବା ପାଇଁ। ସେଇଟା ଗୋଟେ ନୂଆ ପଦକ୍ଷେପ ଆମେ ଏ ବର୍ଷ ନେଉଛୁ। ଆମର ବାଲିଆପାଳ ସ୍ପେଶାଲି ଅଧିକା ହେଉଛି, ମୁଁ ଯେମିତି କହିଲି ଓଡ଼ିଶା କୋଷ୍ଟ କ୍ୟାନେଲ୍ ଟୁ କୋଷ୍ଟ ଇଏ ଭିତରେ ଅଧିକା ପ୍ରିଭିଲାନ୍ସ ଅଛି। ଅର୍ ବାଲିଆପାଳ ଆପଣ ଜାଣିଛନ୍ତି କି ପାଖାପାଖି ପୁରା ବ୍ଲକ୍ ହିଁ କୋଷ୍ଟ କ୍ୟାନେଲ୍ର ଏପଟେ ସେପଟେ ଅଛି, ଓ ପ୍ଲସ୍ ସବମର୍ଜ ଏରିଆ ବାଲିଆପାଳରେ ବହୁତ ଅଛି, ଯେହେତୁ ଅଧିକା ଲୋ ଲାଇଙ୍ଗ ଅଛି ବାଲିଆପାଳ ଏରିଆ, ସେଠି ଟିକେ ପ୍ରିଭିଲାନ୍ସ ଆମକୁ ଅଧିକା ଜଣା ପଡ଼ୁଛି। ତ ଆମେ ବାଲିଆପାଳ ବ୍ଲକ୍ରେ ହିଁ ଗୋଟେ ଜିପି ଉପରେ ଫୋକସ୍ କରୁଛୁ ପ୍ରିଭିଲାନ୍ସ ପାଇଁ, ନାହିଁ କୋଷ୍ଟ କ୍ୟାନେଲ୍ ଏମିତି ଦାୟୀ ନାହିଁ। ଏହେତୁ ପୁରା ଇଣ୍ଡିଆରେ ଯେଉଁଠି ବି ସବମର୍ଜ ଏରିଆ ଅଛି, ବିହାର ଅଛି, ୟୁପି ଅଛି, ୱେଷ୍ଟ ବେଙ୍ଗଲ ଅଛି, ଓଡ଼ିଶା ଅଛି, ଏ ଏରିଆରେ ତାର ପ୍ରିଭିଲାନ୍ସ ରହୁଛି। ତ ଓଡ଼ିଶା କୋଷ୍ଟ କ୍ୟାନେଲ୍ ହିଁ ଦାୟୀ ଅଛି ଏମିତି କହି ହେବନି, ବଟ୍ ଆମର ଯେଉଁ ସବମର୍ଜ ଏରିଆରେ ଯେଉଁ ପଣ୍ଡସ୍ ଅଛି, ଛୋଟ ଛୋଟ ପଣ୍ଡ ଯେଉଁକି ଇଏ ହେଇପାରୁନି, ତ କୋଷ୍ଟ କ୍ୟାନେଲ୍ ସାଇଡ଼୍ରେ ବି କିଛି ପଣ୍ଡସ୍ ଡେଭଲପ୍ ହେଇଯାଇଛି ଯେଉଁଟା ରିନୋଭେଟ୍ ହେଇପାରୁନି, ତ ସେଠି ଯେହେତୁ ମସ୍କିଟୋ ବ୍ରିଡିଂ ଯେଉଁଠି ହେଇପାରିବ ସେଠି ଇଏ ପ୍ରୋବ୍ଲେମାଟିକ୍ ଅଛି। ଫେବୃଆରୀ 10 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଜାତୀୟ କୃମିନାଶକ କାର୍ଯ୍ୟକ୍ରମ ଜିଲ୍ଲାବ୍ୟାପୀ କରାଯିବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଦୁଲାଲ ସେନ ଜଗଦେବ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ 5 ବର୍ଷରୁ କମ୍ ବୟସର ଶିଶୁ, ଗର୍ଭବତୀ ମହିଳା ଏବଂ ଅତ୍ୟନ୍ତ ଦୁର୍ବଳ ତଥା ଅସୁସ୍ଥ ବ୍ୟକ୍ତିଙ୍କୁ ଏହି ଔଷଧ ସେବନରୁ ବାରଣ କରାଯାଇଛି। ଜିଲ୍ଲାରେ ମୋଟ 10,209 ଜଣ ଆଶା ଓ ଅଙ୍ଗନବାଡ଼ି ଏବଂ ଅନ୍ୟାନ୍ୟ ତାଲିମପ୍ରାପ୍ତ ସ୍ୱେଚ୍ଛାସେବୀମାନେ ଘରକୁ ଘର ବୁଲି ଏହି ଔଷଧ ସେବନ କରାଇବେ। ଏହି କାର୍ଯ୍ୟକ୍ରମର ପର୍ଯ୍ୟବେକ୍ଷଣ ପାଇଁ 1,021 ଜଣ ସୁପରଭାଇଜରଙ୍କୁ ନିଯୁକ୍ତି କରାଯାଇଛି। ସେହିପରି ଜାତୀୟ କୃମିନାଶକ କାର୍ଯ୍ୟକ୍ରମରେ 1-2 ବର୍ଷ ବୟସର ଶିଶୁଙ୍କ ପୁଷ୍ଟି ବିକାଶ ଏବଂ ରକ୍ତହୀନତା ଦୂରୀକରଣ ପାଇଁ ଆଲବେଣ୍ଡାଜଲ ସିରପ୍ ଦିଆଯିବ। ଜିଲ୍ଲା ସ୍ତରରେ 18 ଜଣ ଅଧିକାରୀ ପ୍ରତ୍ୟେକ ବ୍ଲକକୁ ଯାଇ ଏହି କାର୍ଯ୍ୟକ୍ରମର ତଦାରଖ କରିବେ। ବର୍ତ୍ତମାନ ଜିଲ୍ଲାରେ 8,629 ଜଣ ଗୋଦରା ରୋଗୀ ଚିହ୍ନଟ କରାଯାଇଛି ବୋଲି ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଶଶାଙ୍କ ଶେଖର ଚୌଧୁରୀ କହିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପବ୍ଲିକ୍ ହେଲ୍ଥ ଅଫିସର ଡକ୍ଟର ମୃତ୍ୟୁଞ୍ଜୟ ମିଶ୍ର, ବାହକ ରୋଗ ପରାମର୍ଶଦାତା ଆଲୋକ କୁମାର ପତି, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଡେପୁଟି ମ୍ୟାନେଜର ଏଲିନା ସାମଲ, ଏନ୍ଏଚ୍ଏମ୍ ଜିଲ୍ଲା ପ୍ରକଳ୍ପ ସଂଯୋଜକ ଅନିଲ କୁମାର ମହାନ୍ତି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପ୍ରତିନିଧି ଡାକ୍ତର ଦେବକାନ୍ତ ନାୟକ ପ୍ରମୁଖଙ୍କ ସମେତ ଅନ୍ୟାନ୍ୟ ଅଧିକାରୀମାନେ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।